ଜଣେ ଲୋକ ଗଡ଼ିଆରେ ଗାଧୋଇବା ସମୟରେ ତାର ସୁନା ମୁଦି ସେଠି ଖସି ପଡ଼ିଲା। ତ ସେ ଗଡ଼ିଆରେ ଥିବା ଗୋଟେ ମାଛ ଆସିକି ସେ ସୁନା ମୁଦିକୁ ଗିଳି ପକାଇଲା। ସେତେବେଳେ ସେ ଲୋକଟି ଯିଏ ମାଛ ଧରେ ତା ପାଖକୁ ଗଲା ଆଉ ଯାଇ କହିଲା, ମୋ ଗଡ଼ିଆରେ ଗୋଟେ ମାଛ ଅଛି ଯିଏକି ମୋ ସୁନା ମୁଦିକୁ ଗିଳି ପକାଇଛି, ତାକୁ ମୋତେ ଧରିକି ଦେବୁ। ସେ ମାଛବାଲା କହିଲା ହଁ। ସେ ମାଛବାଲା ଆସିଲା, ଦେଖିଲା ଗଡ଼ିଆରେ ଗୋଟେ ପାଖରେ ଦଳ ଦଳ ହେଇକି ମାଛ ସବୁ ବୁଲୁଥାନ୍ତି, ଆଉ ଗୋଟେ ପାଖରେ ଗୋଟେ ମାଛ ଖାଲି ବୁଲୁଥାଏ। ସେ କ'ଣ କଲା ନା ସେଇ ଗୋଟେ ମାଛକୁ ଜାଲ ପକେଇକି ଧରି ଆଣିଲା ଆଉ ତା ଭିତରୁ ବାହାର କରିକି ଦେଖିଲା ବେଳକୁ ତା ଭିତରେ ହିଁ ସୁନା ମୁଦି ଥିଲା। ସେତେବେଳେ ସେ ଲୋକଟି ସେ ମାଛୁରିଆକୁ ପଚାରିଲା, ଆରେ ତୁ କେମିତି ଜାଣିଲୁ ଏତେ ମାଛ ଭିତରେ ସେଇ ମାଛଟା ନେଇଥିବ ବୋଲି ମୋର ସୁନା ମୁଦିକୁ? ସେ କହିଲା, ଆଜ୍ଞା, ଯେତେବେଳେ ମୂର୍ଖ ପାଖରେ ଧନ ହେଇଯାଏ ନା, ସେ ପ୍ରଥମେ ତାର ନିଜ ଲୋକ ଆଉ ବନ୍ଧୁବାନ୍ଧବକୁ ଛାଡ଼ି ଏକୁଟିଆ ରହିବାକୁ ପସନ୍ଦ କରେ। ଆଉ ମୁଁ ଦେଖିଲି ସବୁ ମାଛ ଦଳ ଦଳ ହେଇ ପହଞ୍ଚୁଛନ୍ତି, କିନ୍ତୁ ସେଇ ଗୋଟେ ମାଛ ଏକୁଟିଆ ପହଞ୍ଚୁଥିଲା। ସେଥିପାଇଁ ମୁଁ ଭାବିଲି ସେଇ ମାଛଟି ଆପଣଙ୍କ ମୁଦିକୁ ଗିଳିଥିବ ବୋଲି।